ଆପଣ ଆପଣଙ୍କର ପେଶାକୁ ଠିକ୍ ଭାବରେ ଚିହ୍ନନ୍ତୁ। ମୁଁ ବିଶ୍ୱାସ କରେ ଯେ ଆପଣ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ପ୍ରତିଭା ଅଛି ଯାହା ଉପଯୁକ୍ତ ବିନିଯୋଗ ହେବାକୁ ଅପେକ୍ଷା କରୁଛି। ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି କିଛି ବିଶେଷ ଉଦ୍ଦେଶ୍ୟରେ, କିଛି ମହାନ ଲକ୍ଷ୍ୟ ନେଇ ଯାହା ଆମମାନଙ୍କୁ ଆମ ମଧ୍ୟରେ ଥିବା ସର୍ବୋଚ୍ଚ ମାନବୀୟ ସମ୍ଭାବନାକୁ ପ୍ରଦର୍ଶନ କରିବାକୁ ସାହାଯ୍ୟ କରିବ ଏବଂ ତା ସହିତ ଆମ ଚାରିପାଖରେ ବାସ କରୁଥିବା ପ୍ରାଣୀମାନଙ୍କ ଜୀବନକୁ ସମୃଦ୍ଧ କରିପାରିବ। ଆପଣ ଆପଣଙ୍କର ପେଶାକୁ ଚିହ୍ନିବାର ଅର୍ଥ ଏହା ନୁହେଁ ଯେ ଆପଣ ବର୍ତ୍ତମାନ ଯେଉଁ ପେଶାରେ ଅଛନ୍ତି ତାହା ତ୍ୟାଗ କରିବେ। ସହଜ କଥାରେ ଆପଣ ନିଜକୁ ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ବର୍ତ୍ତମାନ ପେଶାରେ ନିୟୋଜିତ କରିବେ ଏବଂ ସେଭଳି କାମରେ ନିଜର ଲକ୍ଷ୍ୟ କେନ୍ଦ୍ରୀଭୂତ କରିବେ ଯେଉଁଥିରେ ଆପଣ ଖୁବ୍ ଦକ୍ଷ। ଏହାର ଅର୍ଥ ଆପଣ ଏହି ଅପେକ୍ଷାରେ ରହିବେ ନାହିଁ ଆପଣ ଚାହୁଁଥିବା ପରିବର୍ତ୍ତନ ଅନ୍ୟ କାହା ଦ୍ୱାରା ଆରମ୍ଭ ହେଉ। ଏହି ପ୍ରସଙ୍ଗରେ ମହାତ୍ମା ଗାନ୍ଧୀ କହିଥିଲେ, ଆପଣ ସମାଜରେ ଯେଉଁ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି ତାହା ଆପଣଙ୍କ ପାଖରୁ ହିଁ ଆରମ୍ଭ ହେଉ।